ମୁଣ୍ଡ ଉପରେ ଛପର କହିଲେ ପାଇଖାନା ଘରର ଆଜବେଷ୍ଟ। ହାଣ୍ଡିଶାଳ କହିଲେ ଖୋଲାମେଲାରେ ଚାରିପାଖରେ ଛିଣ୍ଡା ଲୁଗା ଘେରାଉ ହୋଇଥିବା ସ୍ଥାନଟିଏ। ଶୋଇବା ସ୍ଥାନ ହେଲା ପାଇଖାନା ଭିତରେ ମାତ୍ର 3 ଫୁଟର ଜାଗା। ସେହିଠାରେ ଜାକିଜୁକି ହୋଇ ଶୋଇବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ଏଭଳି ଅବସ୍ଥାରେ ଦୀର୍ଘ 1 ବର୍ଷରୁ ଅଧିକ ହେବ ପାଇଖାନାରେ ଜୀବନ ବିତାଉଛନ୍ତି ଜଣେ ଦିବ୍ୟାଙ୍ଗ ଯୁବତୀ। ଆମେ କହୁଛୁ ମୟୂରଭଞ୍ଜ କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ରାଇଡିହା ଗାଁର ଦିବ୍ୟାଙ୍ଗ ଯୁବତୀ ଗୁରୁବାରୀ ମିରିଡିଆଙ୍କ କଥା। ପିଲାଟି ଦିନରୁ ସେ ଦିବ୍ୟାଙ୍ଗ, କଥା କହିପାରନ୍ତି ନାହିଁ ଏବଂ ଅନ୍ୟମାନେ କହୁଥିବା କଥା ଅଳ୍ପ ବହୁତ ବୁଝିପାରନ୍ତି। ବାପା ମା ଅନେକ ଦିନରୁ ହାତ ଛାଡ଼ି ଆରପାରିକୁ ଚାଲିଗଲେଣି। ବାପା ମା ରହୁଥିବା ଘର ଆଜିକୁ 3 ବର୍ଷ ହେବ ଭାଙ୍ଗି ମାଟିରେ ମିଶିଯାଇଛି। ବାପା ମା ଆରପାରିକୁ ଚାଲିଯିବା ପରେ ଏବେ ଦୁନିଆ ଦାଣ୍ଡରେ ଏକା ହୋଇଯାଇଛନ୍ତି ଗୁରୁବାରୀ। 2018-19 ମସିହାରେ ଏକ ପାଇଖାନା ତାଙ୍କୁ ମିଳିଥିଲା। ବାପା ମାଙ୍କ ଘର ଭାଙ୍ଗି ଯାଇଥିବାରୁ ସରକାରଙ୍କ ତରଫରୁ ମିଳିଥିବା ପାଇଖାନା ଘରଟି ଏବେ ତାଙ୍କ ପାଇଁ ପାଲଟିଛି ବାସଗୃହ। ସେହିଠାରେ ଲୁଗାପଟାଠାରୁ ଆରମ୍ଭ କରି ଭାତ ହାଣ୍ଡି ରଖନ୍ତି। ଖରା ବର୍ଷା ଶୀତ ସବୁଦିନ ସେହି ପାଇଖାନା ଘର ଭିତରେ ହିଁ ଜୀବନ କାଟନ୍ତି ଗୁରୁବାରୀ। ବିଷୟରେ ତାର ମା ବାପା ନାହାନ୍ତି, ଆଉ ସିଏ ପାଇଖାନା ଘରେ ରହୁଛି, ପାଇଖାନା ଘରେ ଶୋଉଛି, ଆଉ ଲୁଗା ଖଣ୍ଡେ ସେଠି ଟାଙ୍ଗି ଦେଉଛି। ଆଉ କେଉଁଠି କାମ ଦାମ କଲେ ଯାହା 2ଟା ଚାଉଳ ପତ୍ର ଦିଅନ୍ତି, ଆଣିକି ସେଠି କେତେବେଳେ ରୋଷେଇବାସ କରେ। ରୋଷେଇ କରିବା ପାଇଁ ବି ଜାଗା ବି ନଥିଲା, ଆଉ ମୁଁ ମୋ ହାତରୁ ଆଣିକି ସେ କରେଇ ଡେକ୍ଚି ମେକ୍ଚି ଯାହା ଜିନିଷପତ୍ର ସେମାନଙ୍କୁ ସବୁ କିଣିଦେଲି, ସେଗୁଡ଼ାର ଟିକେ ରୋଷେଇ କରିକି ଖାଉଛି। ମାନେ ଯିଏ ଯାହା ଦେଲେ ତା ପାଇଁ ଆମେ ଚାହୁଁଛେ ଯେ ସେ ସରକାରଙ୍କଠୁ କିଛି ସାହାଯ୍ୟ ପାଉ, ସେ ଘର ଗୋଟେ ରହିବା ପାଇଁ ଆଉ କିଛି ପଇସା ପତ୍ର ସାହାଯ୍ୟ କରନ୍ତୁ, ସେଇଟା ଆମେ ଚାହୁଁଛେ ଆଉ। ସାର୍ ସିଏ ତ ତାର ଘର ଦ୍ୱାର କିଛି ନାହିଁ, ସିଏ ତା ମାଆ ନାହିଁ କି ବାପ ନାହିଁ, ଆଉ ସିଏ ତ ବହୁତ ତାର ଘର ବି ନାହିଁ, ସେ ପାଇଖାନା ଭିତରେ ରହୁଛି, ସେଠି ଖିଆ ପିଆ ରୋଷେଇ ସେଠି ସବୁ କରୁଛି ଆଉ ରହୁଛି, ବହୁତ ଦୁଃଖରେ ଅଛି। ଆମେ ଚାହୁଁଛୁ ତାର ଘରଟିଏ ହେଇଯିବ, ହେବା ଦରକାର। ଚାଉଳ 35 କିଲିଆ କାର୍ଡ଼ ଗୋଟେ ହେଲେ ସିଏ ଚଳିବ, ତାର ଭତ୍ତା 500 ଟଙ୍କା ହେଇଛି, ତାକୁ ହ୍ୟାଣ୍ଡକ୍ରାଫ୍ଟ ସାର୍ଟିଫିକେଟ୍ ଦେଇକି ତାକୁ ଭତ୍ତା ବଢ଼େଇଲେ ହେବ। ଆହାପଦେ କହିବାକୁ ପାଖରେ କେହି ନାହିଁ, କେବଳ ଚାଉଳ ଓ ଭତ୍ତା ଟଙ୍କାରେ ଜୀବନ କାଟୁଛନ୍ତି ସେ। ଅନେକ ବେଳା ଉପବାସ ରହୁଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ଚଳୁଛନ୍ତି। ବାରମ୍ବାର ଗୁରୁବାରୀ ଘରଟିଏ ପାଇଁ ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ବାସଗୃହଟିଏ ମିଳିପାରିଲା ନାହିଁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ବାବଦରେ କିନ୍ତୁ ବିଡିଓ ମୁହଁ ଖୋଲିବାକୁ ନାରାଜ। ଗୁରୁବାରୀ ମିରିଡ଼ିଆରେ ତା ବାପା ମା ମରିଯାଇଛନ୍ତି, ଆଉ ସିଏ ଗୋଟେ ବିକଳାଙ୍ଗ ଝିଅ, ପୁରା ଜାଡ଼ି, ସମ୍ପୂର୍ଣ୍ଣ 100% ଜାଡ଼ି ସିଏ। ଆଉ ତାର ଚାଉଳ କାର୍ଡ଼ ବି ଥିଲା ନାହିଁ, ଏବେ 2-3 ମାସ ହେଲା ଗୋଟେ ଚାଉଳ କାର୍ଡ଼ ପାଇଛି, ଆଉ ଭତ୍ତା ବି ପାଉଥିଲାନି, ଛୁଆଟି ମାନେ ଭତ୍ତା ବି ତାର ନାହିଁ। ଏଇ ଗୋଟେ ବିଧବା ଭତ୍ତାର କ'ଣ ଗୋଟେ କରିଦେଇ ତା ଗୋଟେ ଭତ୍ତା ଦେଇଛନ୍ତି ଏବେ, ଆଉ ଘର ତ ବହୁତ ଦିନ ହେଲାଣି ଘର ନାହିଁ, ଏବେ ପାଇଖାନା ଘରଟି ଆସିଲା, ସେଇ ପାଇଖାନା ଘରଟେ ଯେମିତି କରିଦେଲେ ସେ ଜାଡ଼ି ତାର ଇଆଡ଼େ ସିଆଡ଼େ ଯାହା ମାଗି ଯାତିକି ଆଣି ସେଇ ପାଇଖାନା ଘର ରହିକି ରୋଷେଇ କରୁଛି, ଆଉ ଶାଢ଼ୀ ଟାଙ୍ଗି ଦେଇଛି କଡ଼, ରୋଷେଇ କରି ଚଳୁଛି, କେତେବେଳେ ଗାଁର ଏଠି ଏଠି ଶୋଉଛି। ତେବେ ସରକାର ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ଗୁରୁବାରୀଙ୍କ କ୍ଷେତ୍ରରେ ସେ ସବୁ ଯୋଜନା ଗଲା କୁଆଡ଼େ। କାହାର ଭୁଲ ତ୍ରୁଟି କିମ୍ବା ଅବହେଳା ପାଇଁ ଦୀର୍ଘ 1 ବର୍ଷରୁ ଅଧିକ ହେବ ଗୁରୁବାରୀ ଏଭଳି ଅବସ୍ଥାରେ ଦିନ ବିତାଉଛନ୍ତି। ତେବେ ବିଡିଓ ଗୁରୁବାରୀଙ୍କୁ ସରକାରୀ ଯୋଜନାରେ ଘର ଯୋଗାଇ ଦେଉଛନ୍ତି ନା ପ୍ରତିଶ୍ରୁତିରେ ସବୁ କଥା ରହୁଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସନ୍ତୋଷ କୁମାର ମାଞ୍ଜୁନିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।